ॐ नमो भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय ओम अखंड मंडलाकारं व्याप्त येन चराचरं तत्पदं दर्शितं जैनं तस्मै श्री गुरवे नमः गोविंद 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 पदुगलुचि मकरंद से मकरंद पान करी हेले तरिले ब्रजनारी से ब्रज नारीक पयरे मन मो थाउ निरंतरे मन मो निरंतरे थाउ हा कृष्ण बोली जीव जाऊ। अति बड़ी जगन्नाथ दास कृत भागवत ही गोपबंधु को देइथला बंचिबार राह शक्ति एवं शांति विशेष करी एकादश स्कंधर तत्व सबु थिला ତାଙ୍କର ଅତି ପ୍ରିୟ ଯାହା ତାଙ୍କୁ ମାର୍ଗଦର୍ଶନ କରାଇଥିଲା। ମାତ୍ର 28 ବର୍ଷ ବୟସ ବେଳକୁ ସେ ତାଙ୍କର ପତ୍ନୀ ଏବଂ ଶେଷ ପୁତ୍ରକୁ ହରାଇ ସାରିଥିଲେ। ଗୋପ ଗୋପ କ'ଣ ପୁରା ବହି ଭିତରେ ଲୀନ? ଗୋପ ଟିକେ ଆଡ଼ିକି ଚାହ, ତମ ପାଇଁ ଗୋଟେ ସୁଆଦିଆ ଖବରଟେ ଅଛି। ଆଚ୍ଛା, ସେ ସୁଆଦିଆ ଖବରଟା କ'ଣ ଟିକେ ଶୁଣେ। ମେଦିନୀପୁର ନନ୍ଦ ଜମିଦାର ଘରୁ ତୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଝିଅଟା ଗୋଟିଏ ଚାଉଳରେ ଗଢ଼ା, ଆଉ ସବୁତକ ସଣ୍ଠଣା ତାଠି ହିଁ ଅଛି। ହଁ, ମେଟ୍ରିକ ବି ପାସ୍ କରିଛି। ଭାଉଜ, ମୁଁ ତୁମ ଆଉ କେତେ ଥର ମନା କରିବି, ମୁଁ ଆଉ ବାହା ହେଇପାରିବିନି। କାହିଁକି? ତୁ କ'ଣ ବୁଢ଼ା ହେଇଗଲୁଣି ନା କ'ଣ? ଆରେ ସଂସାର ନକଲେ ସଂସାରରେ ଚଳିବୁ କେମିତି? ଛୁଆ ଦୁଇଟା ମା ଛୁଣ୍ଡେଇ ପଡ଼ିଛନ୍ତି, ତାଙ୍କ କଥା ଥରେ ଅନ୍ତତ ଚିନ୍ତା କରେ। ହଁ, ସଂସାର ତ କରିଥିଲି, ଯେତେ ଦିନ ଯିବାର ଥିଲା ଗଲା, ଆଉ ଝୁଅ ଦୁହିଁଙ୍କୁ ତ ତୁମ ହାତରେ ସମର୍ପି ଦେଇଛି। ତୁ କାହିଁକି ଏମିତି ଜିଦି କରୁଛୁ? କେତେ ଦିନ ଏମିତି ଘର ସଂସାର ଛାଡ଼ି ବୈରାଗୀ ହେଇ ବୁଲୁଥିବୁ କହିଲୁ? ଏମିତି ପ୍ରସ୍ତାବକୁ ତୁ ମନା କରନା ଗୋପ। ଭାଇନା, ଗୋଟେ କଥା, ଆଜି ଯଦି ତୁମ ଭାଇ ବୋଉ ବଞ୍ଚିଥାନ୍ତା ଆଉ ମୁଁ ମରିଯାଇଥାନ୍ତି, କ'ଣ ତାକୁ ବି ତୁମେ ଏଇଭଳିଆ କହିପାରିଥାନ୍ତ କି ପୁଣି ଥରେ ବାହା ହେଇଯା? ହଉ, ତୋର ଯାହା ଇଚ୍ଛା। ଗୋପବନ୍ଧୁ ଏକ ପତ୍ନୀ ବ୍ରତ ନୀତିରେ ବିଶ୍ୱାସ କରୁଥିଲେ। ଯୁବାବସ୍ଥାରେ ପତ୍ନୀ ବିୟୋଗ ହୋଇଗଲେ ବି ସେ ଆଉ ଦ୍ୱିତୀୟ ବିବାହ କରିନଥିଲେ। ଗୋପବନ୍ଧୁ ବିଏ ବିଏଲ୍ କରିବା ପରେ ଓକିଲାତି ବୃତ୍ତିକୁ ଗ୍ରହଣ କରିଥିଲେ, କିନ୍ତୁ ଏହି ବୃତ୍ତି ତାଙ୍କୁ ସନ୍ତୋଷ ଦେଇପାରିନଥିଲା। ଦୋଷୀ ଓ ଅପରାଧୀଙ୍କ ସପକ୍ଷରେ ଲଢ଼ିବାକୁ ତାଙ୍କ ବିବେକ ତାଙ୍କୁ ବାରଣ କରୁଥିଲା। କ୍ରମଶଃ ସେ ଓକିଲାତି ବୃତ୍ତି ପରିତ୍ୟାଗ କରି ନିଜକୁ ସମାଜ ସେବାରେ ଉତ୍ସର୍ଗ କରିଥିଲେ। ଗୋପବନ୍ଧୁ ବିପତ୍ନିକ ହେବା ପରେ ପରେ ତାଙ୍କ ପାଖରେ ରାମା ବାରିକ ବୋଲି ଅଳ୍ପ ବୟସର ଯୁବକଟିଏ ବୋଲୁହାକ କାମ ପାଇଁ ମୁକରିର ଥିଲା। ଯୁଆଡ଼େ ଗଲେ ବି ଗୋପବନ୍ଧୁଙ୍କ ସହିତ ସେ ଯାଉଥିଲା। ବନ୍ୟା ମରୁଡ଼ି ବିପନ୍ନ ଲୋକଙ୍କ ସେବାଠୁ ନେଇ ତାଙ୍କର ଯାବତୀୟ କାର୍ଯ୍ୟକଳାପ ସହିତ ସେ ସମ୍ପୃକ୍ତ ରହୁଥିଲା।
ଗୋପବନ୍ଧୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେଉନଥିବାରୁ ରାମା ମଝିରେ ମଝିରେ ତାଙ୍କୁ ନେହୁରା ହେଉଥିଲା ଦେହ ପ୍ରତି ଧ୍ୟାନ ଦେବାକୁ। ଆପଣ ତ ବିଲୁକୁଲୁ ନିଜ ଦେହ ପା କଥା ଚିନ୍ତା କରୁନାହାନ୍ତି, ସବୁବେଳେ ଖାଲି ଧାଁ ଧପଡ଼ ଆଉ କାମ, ଏମିତି କଲେ ଏ ଦେହଟା କ'ଣ ସହିବ? ଆରେ ରାମା, ଆଜ୍ଞା, ଏ ଦେହଟା କ'ଣ ମୁଁ? ଏଇଟା ବା ମୋ ବାହନ, ଯେମିତି ଗୋଟେ ଘୋଡ଼ା, ୟାକୁ ମୋତେ ଭଗବାନ ଦେଇଛନ୍ତି ତାକୁ କାମରେ ଲଗେଇବି ବୋଲି, ୟାକୁ ତୁଚ୍ଛାଟାରେ କାଇଁ ପୋଷୁଥିବି କହିଲୁ? ଯଦି କାମରେ ନ ଲାଗିଲା ଗଲେ ଯାଉ, ବୁଝିଲୁ? ଆଜ୍ଞା। ଆରେ ରାମା, ଆଜ୍ଞା, ଚାରିଟା ବାଜିଲାନି ନା କ'ଣ? ହଁ, ରେଳ ସମୟ ଉଛୁର ହେଇଯିବ ରେ। ହଁ ହଁ, ତୁ ଗଲୁ ଗଲୁ, ଦୌଡ଼ି ଗଲୁ, ଷ୍ଟେସନ ମାଷ୍ଟରକୁ କହି ରେଳଗାଡ଼ି ଅଟକେଇଥିବୁ, ତୁ ପଛେ ପଛେ ମୁଁ ଯାଉଛି, ତୁ ଦୌଡ଼ି ଯା ଯା ଯା। ଦେଖୁଛ ନୀଳକଣ୍ଠ, ଦେଖୁଛ ଆଚାର୍ଯ୍ୟ, ଇଏ ମଣିଷର ଚିତା ନୁହେଁ, ସତେ ଯେମିତି ଭବିଷ୍ୟତ ଜଳିଯାଉଛି। ହଁ, ଅନାହାର ମହାମାରୀରେ ପ୍ରତିଦିନ ଲୋକ ମରୁଛନ୍ତି, ତା ସାଙ୍ଗକୁ ଏ ଫିରିଙ୍ଗ ଜୁଲମ। ଏସବୁର ମୂଳରେ କ'ଣ ଅଛି ଜାଣିଛ? ଅଶିକ୍ଷା। ଯେବେ ଯାଏଁ ଲୋକମାନେ ଶିକ୍ଷିତ ନ ହେବେ, ସେବେ ଯାଏଁ ଏ ରୋଗ ଦୁଃଖ ଦାରିଦ୍ର୍ୟ ଆମଠୁ ଦୂର ହୋଇପାରିବ ନାହିଁ। ସେଥିପାଇଁ ମୁଁ ଗୋଟେ କଥା ବିଚାର କରିଥିଲି, ଆମକୁ ପ୍ରଥମେ ଲୋକମାନଙ୍କ ମଧ୍ୟରେ ଶିକ୍ଷାର ପ୍ରଦୀପ ପ୍ରଜ୍ୱଳନ କରିବାକୁ ପଡ଼ିବ। ହଁ, ତମେ ଠିକ୍ କହିଛ। ଆଚ୍ଛା ଶୁଣିଲ, ମୁଁ ଗୋଟେ କଥା ଚିନ୍ତା କରିଥିଲି, କେତେ ଭଲ ହୁଅନ୍ତା ଆମେ ଯଦି ଗୁରୁକୁଳ ଶୈଳୀରେ ଗୋଟେ ବିଦ୍ୟାଳୟ ଗଠନ କରନ୍ତେ, ଛୋଟ ଛୁଆଗୁଡ଼ାକ ଖୋଲା ଆକାଶ ତଳେ ବନ ବିଦ୍ୟାଳୟରେ ବସି ପାଠ ପଢ଼ିଥାନ୍ତେ, ନା କ'ଣ କହୁଛ? ଗୁରୁକୁଳ ତ ଗଢ଼ିବା, ହେଲେ ଗୁରୁ ଆମେ, ତାହେଲେ ତମେମାନେ ସମସ୍ତେ ମୋ କଥା ରାଜି ତ? ପାଞ୍ଚ ଆଙ୍ଗୁଳି ମିଶି ଗୋଟେ ମୁଠା ହୁଏ, ଆଜିଠାରୁ ଆମେ ସମସ୍ତେ ଏକ। ହଁ ହଁ, ଆମେ ତମ କଥାରେ ରାଜି। ତାହେଲେ ଶପଥ କର, ଆଜିଠାରୁ କେହି ବି ଆମେ ବ୍ରିଟିଶ ସରକାର ଅଧୀନରେ ଚାକିରି କରିବା ନାହିଁ। ହଁ ହଁ, ଆମେ ଚାକିରି କରିବା ନାହିଁ। ଆମେ ଜନ୍ମ ହେଲା ବେଳେ ଆମ ମାତୃଭୂମିକୁ ଯେମିତି ଦେଖିଛେ, ମଲାବେଳେ ତାଠାରୁ ବହୁତ ଉନ୍ନତ ଦେଖିବା। ହଁ, ଆମେ ଶପଥ କରୁଛୁ। ଆପଣମାନଙ୍କ ପାଇଁ ଆମେ ଧନ୍ୟ ହେଇଗଲୁ। ଇଏ ଗରିବ କୁଡ଼ିଆରେ ପଞ୍ଚଶଖିଆ ପାଦ ଥାପିଛନ୍ତି, ଇଏ କ'ଣ କମ୍ ବଡ଼ କଥା? ଯାହା କୁହନ୍ତୁ ଆଜ୍ଞା, ସତ୍ୟବାଦୀରେ ବନ ବିଦ୍ୟାଳୟ ସ୍ଥାପନ କରି ଆପଣ ମଣିଷ ତିଆରି କାରଖାନା କରିଛନ୍ତି, ଭାବିଲେ ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ବହୁତ ଆନନ୍ଦ ଲାଗୁଛି। ପୁଣି ବଢି ମରୁଡ଼ିରେ ଆପଣଙ୍କର ଅକୁଣ୍ଠ ସେବା ସତରେ ଅତୁଳନୀୟ। ହଉ, କଥା ଭାଷା ସେତିକି ଥାଉ, ଭୋଜନ ବଢା ହେଲାଣି, ଏଥର ଟିକେ ଆରମ୍ଭ କରିବାକୁ ଦିଅନ୍ତୁ। ଆଜ୍ଞା ଚୁଙ୍ଗୁଡ଼ି କାଇଁ? ଆରେ ଚୁଙ୍ଗୁଡ଼ି କାଇଁ ନା, ଗୁଙ୍ଗୁଡ଼ି ମାରିବା କାହାକୁ ଖାଇ? କୌତୁକ କରୁଥିଲି, ଆଜି ପରା ସୋମବାର, ତା ଉପରୁ ସଂକ୍ରାନ୍ତି,
ଆଜି କଣ ଚୁଙ୍ଗୁଡ଼ି ଖାଇ ଆରମ୍ଭ କରନ୍ତୁ ଆରମ୍ଭ କରନ୍ତୁ ସାର୍ଥକ ଜୀବନ ତାର ଏକାସିନା ପରହିତେ ଯାର ପ୍ରାଣ ପରହିତେ ଯାର ପ୍ରାଣ ପରହିତେ ଯାର ପ୍ରାଣ।